ଚମ୍ପୁଆର ପ୍ରବେଶ ପଥରେ ବାବା ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଏନ୍ଏସିର ଉଦ୍ୟମ କ୍ରମେ 13 ନମ୍ବର ୱାର୍ଡର ସାତକୁଟୁଣିଆ ହୁଡ଼ି ଉପରେ ମହାଶିବରାତ୍ରି ଅବସରରେ ଏହି ମୂର୍ତ୍ତି ଅନାବରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜାଶଙ୍କର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଠାକୁରଙ୍କ ରୀତିନୀତି ଅନୁସାରେ ବାବାଙ୍କ ମୂର୍ତ୍ତି ଅନାବରଣ କରିଥିବା ବେଳେ ଏହି ମୂର୍ତ୍ତି ଅନାବରଣ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଉପାଧ୍ୟକ୍ଷା ସୁମିତ୍ରା ବେହେରା, ସ୍ଥାନୀୟ କାଉନସିଲର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।